ताजा खबर और मनोरंजन कार्यक्रम देखने को आम यूट्यूब चैनल कोरापुट लाइव को सब्सक्राइब करूँ आ खबर प्रथम देखने को बेल आइकन ऊपर क्लिक करूँ। यही भिडर प्रायोजक मैंने फैशन किंग द लीडिंग गार्मेंट सप राजानगर छक जयपुर ओ किरंज मोबाइल द लीडिंग मोबाइल सप मेन रोड जयपुर। ଆଜ୍ଞା ଆମେ ସ୍ଥାନୀୟ ଲୋକ ଲୋକାଲ ଲୋକ ବିଜେପି ମୁଁ ତ ମୋ ବ୍ୟକ୍ତିଗତ ଭାବରେ ମୁଁ ବି ନିଜେ ଗୋଟେ ଆଡ଼ଭୋକେଟ୍ ମୁଁ ବ୍ୟକ୍ତିଗତ ଭାବରେ ପୁରାପୁରି ସମର୍ଥନ କରୁଛି। ମୁଁ ଏଥିପୂର୍ବରୁ ଆମ ବିଜେପିର ଜିଲ୍ଲା ସଭାପତିଙ୍କ ସହିତ ମୁଁ ଆଲୋଚନା କରିଛି। ଜିଲ୍ଲା ସଭାପତି ବି କହିଲେ ଆମେ ପୂର୍ଣ୍ଣ ପ୍ରାଣ ସମର୍ଥନ କରିବୁ ବୋଲି ସେ କଥା କହିଛନ୍ତି। ଦରକାର ପଡ଼ିଲେ ସେ ଲେଖିକି ବି ଦେବା ବୋଲି କହିଛନ୍ତି। ସେ ବୋଧେ ଆଜି ଲେଖିକି ଦେଉଛନ୍ତି ଯେ ଆମେ ସମର୍ଥନ କରିବୁ ଯେଉଁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି ଆମେ ପୂର୍ଣ୍ଣ ପ୍ରାଣ ସମର୍ଥନ କରିବୁ। ଆଜ୍ଞା